ଆପଣ ଗୋଟେ ଚାରିଧାମ ଭିତରୁ ଗୋଟେ ଧାମ ଆଜ୍ଞା ପୁରୀ ଜଗନ୍ନାଥ ଧାମ ଆଜ୍ଞା ସତ୍ୟବାଦୀ କୁହାଯାଏ ଏଠି ଯେକୌଣସି ଲୋକ ଭକ୍ତ ଦୂରଦୂରାନ୍ତରୁ ଆସେ ଆଜି ଆମେ ଆସିକି କ'ଣ ଯାଇଥିଲେ ସାକ୍ଷ୍ୟବଳର ସାକ୍ଷ୍ୟବଳ ଥିବା ଆମର ବାଟଙ୍ଗିଙ୍କ ପାଖରେ ଯାଇକି ଆପଣ ଭୁବନେଶ୍ୱର ସାଇଡ଼୍ରୁ ଆସିଲେ ବ୍ଲକ୍ ଛକ ପଡ଼େ ବ୍ଲକ୍ ଛକର ଅପୋଜିଟ୍ ସାଇଡ଼୍ଟା ପଡ଼େ ବାଟ ମହାବୀର ଯାଇକି ବହୁତ ପୁରୁଣା ମହାବୀର ଚାଲନ୍ତୁ ଦେଖିବା ଆପଣ ଲୋକେସନ୍ଟା ଦେଖାଇ ଦେଉଛି ଚାଲନ୍ତୁ ଦେଖନ୍ତୁ ଏଇଟା ହେଉଛି ପୁରୀ ଭୁବନେଶ୍ୱର ଯାତ୍ରା ଦେବତ ଇଏ ହେଉଛି ବାଟ ମହାବୀରଙ୍କ ମନ୍ଦିର ବହୁତ ପୁରୁଣା ମହାବୀର ପ୍ରତ୍ୟକ୍ଷ ଯାହାକି ମାନସିକ ପୂରଣ ହୁଏ ମୁଁ ଆପଣଙ୍କୁ ଦେଖାଉଛି ଚାରିପଟ ଦୃଶ୍ୟ ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି ମନ୍ଦିରର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି ଇଏ ହେଉଛନ୍ତି ସ୍ୱୟଂ ମହାବୀର ଚାହୁଁଥିବେ ଆମେ ଭାଇନାଙ୍କୁ ପଚାରିବା ମନ୍ଦିର ବିଷୟରେ ବାଟ ମହାବୀରଙ୍କ ପାଖକୁ ତ ଏଠାରେ ଆମର ମନ୍ଦିରର ପୂଜକ ଭାଇନା ଅଛନ୍ତି ତାଙ୍କୁ ପଚାରିବା କେମିତି କ'ଣ ଠାକୁର ବାହାରିଲେ ନମସ୍କାର ମ୍ୟାଡ଼ାମ୍ ଆପଣଙ୍କ ନାଁ ଲକ୍ଷ୍ମୀଧର ସେମାନେ ଆମର ଯେଉଁ ବାଟ ମହାବୀର ଅଛନ୍ତି ତ ଏଠାରେ ଆମର ଭୁବନେଶ୍ୱର ସାଇଡ଼୍ରୁ ଆସିଲେ ସାକ୍ଷ୍ୟବଳରେ ପଡ଼େ ଠାକୁର ତ କେମିତି କ'ଣ ଠାକୁର ବାହାରିଥିଲେ ଏଇଟା ଆଜ୍ଞା ଆପଣ ଗୋଟେ ଚାରିଧାମ ଭିତରୁ ଗୋଟେ ଧାମ ଆଜ୍ଞା ପୁରୀ ଜଗନ୍ନାଥ ଧାମ ଆଜ୍ଞା ସତ୍ୟବାଦୀ କୁହାଯାଏ ଏଠି ଯେକୌଣସି ଲୋକ ଆଜ୍ଞା ଭକ୍ତ ଦୂରଦୂରାନ୍ତରୁ ଆସେ ଏ ସ୍ଥାନରେ ସାକ୍ଷୀ ଦେଇକି ଯାଆନ୍ତି ଆଜ୍ଞା ସାକ୍ଷୀ ଦେବାର ଅନ୍ୟ ନାମ ହେଲା ସତ୍ୟବାଦୀ ସାକ୍ଷୀ ଗୋପାଳ ଆଜ୍ଞା ଏ ସତ୍ୟବାଦୀ ସାକ୍ଷୀ ଗୋପାଳରେ ଯେଉଁ ବିରଳ ବାଟ ମହାବୀର ମନ୍ଦିର ରହିଛି ଏଠି ସତ୍ୟବାଦୀରେ ଯେଉଁମାନେ ଭକ୍ତମାନେ ଦର୍ଶନ କରନ୍ତି ସେମାନଙ୍କର ଏଠି ସମସ୍ତ ଗ୍ରହ ଖଣ୍ଡନ ହୋଇଯାଇଥାଏ କିନ୍ତୁ ଏଠି ପୁରୀ ଜିଲ୍ଲା ଭିତରେ ଆମ ଓଡ଼ିଶାରେ ଏଭଳି ପ୍ରକାର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ ନାହିଁ କାହିଁ ମିଳେ ନାହିଁ ତା ଏ ମହାପ୍ରଭୁଙ୍କର ମୁଖ ହେଲା ବର୍ତ୍ତମାନ ନାଲି ଏବଂ ଗଦାଟି ନେଲି ତାଙ୍କ ଶରୀର ଦେଖିବାକୁ କଳା ଯଦି ଇଏ ଅତିରଞ୍ଜିତ ମୂର୍ତ୍ତି ଇଏ ଓଡ଼ିଶା ଭିତରେ ବହୁତ ବିରଳ ମୂର୍ତ୍ତି କିନ୍ତୁ ୟାଙ୍କ ପାଖରେ ଯେକୌଣସି ଭକ୍ତ ଦୂରଦୂରାନ୍ତର ଆସିକି ଏଠି ମନସ୍କାମନା ବର୍ତ୍ତମାନ ଚିନ୍ତା କରିଥାଏ ତା ମନସ୍କାମନା ମଧ୍ୟ ଭଗବାନ ପୂର୍ଣ୍ଣ କରିଥାନ୍ତି ଏଇ ଯେଉଁ ସଙ୍କଟ ମୋଚନ ରୂପକ ଏଠି ମହାପ୍ରଭୁ ରହିଛନ୍ତି ପୁରୀ ଜଗନ୍ନାଥ ଯିବାର ଗୋଟେ ଧାମ ଭିତରେ କିନ୍ତୁ ଅଳ୍ପ କିଛି ବାଟ ଜଗନ୍ନାଥଙ୍କର ଯେଉଁ ରାସ୍ତା ରହିଛି ତା'ର 50-60 ଫୁଟ ଅନ୍ତରରେ ମହାପ୍ରଭୁ ରହିଛନ୍ତି ଇଏ ଯେଉଁ ସ୍ଥାନରେ ରହିଛନ୍ତି ଏଠି ବହୁତ ବିରଳ ବେଲବୃକ୍ଷ ଏଠି ଗୋଟେ ପୁଷ୍କରିଣୀ ରହିଛି ଏଠି ଆଗରୁ ଜଗନ୍ନାଥଙ୍କ ଦାରୁ ମଧ୍ୟ ଥିଲା ଏଠି ଜଗନ୍ନାଥଙ୍କ ଦାରୁ ଯାଇଥିଲା ଏଠି ଦାରୁ ଥିଲା କିନ୍ତୁ ଏଠି କିଛି ବର୍ତ୍ତମାନ ବୁଢ଼ା ବୁଢ଼ା ବ୍ରାହ୍ମଣମାନେ କାଳକ୍ରମେ ଏଠି ଆଣି ପଥର ରଖିକିରି ମହାବୀର ସ୍ଥାପନ କରି ପୂଜା କରୁଥିଲେ କିନ୍ତୁ ପୂଜା କରୁଥିଲେ କାଳକ୍ରମେ ସେ ମହାପ୍ରଭୁ ଆବିର୍ଭାବ ହୋଇ ସେ ଜଣେ ବୁଢ଼ା ବ୍ରାହ୍ମଣକୁ ତା ଦ୍ୱାରା ଏଠି ମହାପ୍ରଭୁ ସ୍ଥାପିତ ହେଲେ ଯଦି ହେଲେ କାଳକ୍ରମେ ଆଜି ଦୀର୍ଘ 30 ବର୍ଷ ହେଲା ଏ ମହାପ୍ରଭୁ ପ୍ରଭାବ ବଢ଼ିଯାଇଛି କିନ୍ତୁ ଏଠାରେ ସମସ୍ତ ଭକ୍ତମାନେ ଆସିକିରି ଯିଏ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ତାକୁ ଗୁହାରି କରେ ସେ ତାଙ୍କର କାମନା ପୂର୍ଣ୍ଣ କରିଥାନ୍ତି ଏଇଭଳି ଭାବରେ ଏଠି ମାସକୁ 4 ମଙ୍ଗଳବାର ରହୁଛି ଏଠି ଅନ୍ନଦାନ ଦିଆଯାଏ ଦୈନନ୍ଦିନ ଛୋଟା କେମ୍ପା ଅନ୍ଧଭୁକ ବଧିର ଯେକୌଣସି ଦୁଃଖୀ କରି ଦରିଦ୍ର ଆସେ ତାଙ୍କୁ ମଧ୍ୟ ଅନ୍ନ ପୂଜା ଏଠି ମିଳେ ମଙ୍ଗଳବାର ଏବଂ ଖାଲି ଦିନରେ ମଧ୍ୟ ମିଳେ ଯଦି ମିଳେ ତାହେଲେ କିଏ କେଉଁଠୁ ଆସେ କିଏ ଦିଏ କେମିତି ଖାଆନ୍ତି ସେଇଟା ମଧ୍ୟ ଏ ପୂଜକ କହିପାରିବ ନାହିଁ କିନ୍ତୁ ସେଥିସକାଶେ ଏ ମହାପ୍ରଭୁଙ୍କ ପ୍ରଭାବ ବଡ଼ ବିରଳ ଅତିରଞ୍ଜିତ ସେଇଆ ସେ ଭକ୍ତମାନଙ୍କର ଏଇଭଳି ଭାବ ରହିଛି କିନ୍ତୁ ଆମେ ଦାସତ୍ୱ କରିବା ଲୋକ ଆମେ କହିପାରିବାନି ଯେ ଏ ମହାପ୍ରଭୁ ଏଠି କେମିତି କ'ଣ ହେଉଛି ତେବେ ଆମେ ଲୋକେସନ୍ଟା ସାକ୍ଷ୍ୟବଳ ସତ୍ୟବାଦ ଆଜ୍ଞା ଠିକ୍ ଅଛି ବାବୁ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନମସ୍କାର ମହାବୀର ମହାଜନ ମଞ୍ଚିର ମଙ୍ଗଳମୟ ଚାଲନ୍ତୁ ମନ୍ଦିର ସମ୍ପୂର୍ଣ୍ଣ ମନ୍ଦିର ଆମେ ଦେଖିବା ଆମର ପୁଷ୍କରିଣୀ କଥା କହୁଥିଲେ ଦେଖନ୍ତୁ ଏଇ ପୁଷ୍କରିଣୀଟା ପାଖରେ ଯେଉଁ ଅଛି କହୁଥିଲେ ଦେଖନ୍ତୁ ଏ ବିରାଟ ବଡ଼ ପୁଷ୍କରିଣୀ ପାଖରେ ଯେଉଁ ବେଲ ଗଛ କଥା କହୁଥିଲେ ତା ମଧ୍ୟ ଅଛି ରୋଷେଇ ଘର ମନ୍ଦିରର ପଛ ଭାଗ ମନ୍ଦିରର ବାମ ପାର୍ଶ୍ୱ ଯଜ୍ଞ ମଣ୍ଡପ ଦେଖନ୍ତୁ ପୁନର୍ବାର ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଚିତ୍ର ଅଙ୍କନ କରାଯାଇଛି ପ୍ରଭୁ ଶ୍ରୀରାମଙ୍କର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି ତ
तुम्हें ठाकुर को दर्शन कले विषय जानले लोकेशन केमती कौन भाईना कहले जदि आपको भिडियो भल लगे तब लाइक सेयार सब्सक्राइब करेंगे कमेंट करेंगे और पाखे बेल आइकन क्लिक करदे जहाँकि मुझे भिडियो अपलोड करी तुम्हें सर्वप्रथम पहुँच पार तो रही जय जगन्नाथ।